ପ୍ରଦୂଷିତ ପ୍ରାଚୀ ନଦୀ। ନଦୀ କୂଳରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ପ୍ରାଚୀ ଦିନେ ଥିଲା ଚିରସ୍ରୋତା, ଆଉ ଏହାରି ନୀଳ ଜଳରାଶିରେ ସାଧବ ପୁଅମାନେ ନୌଯାତ୍ରା କରି ଉତ୍କଳୀୟ ନୌବାଣିଜ୍ୟକୁ ସମୃଦ୍ଧ କରିଥିଲେ। ମାତ୍ର ପ୍ରାଚୀ ଆଜି ଏକ ନଦୀ ହୋଇନାହିଁ, ଏହା ଏକ ନାଳରେ ପରିଣତ ହୋଇଛି। ଏହାରି କୂଳରେ ଗଢ଼ି ଉଠିଛି ଅନେକ ବେଆଇନ ଇଟାଭାଟି, ତ ପୁଣି କେଉଁଠି ତଳଭର୍ତ୍ତି ପୋଖରୀ ପରି ମନେ ହେଉଛି ଏହି ନଦୀ। ଲୋକେ ପ୍ରାଚୀ ନଦୀ କୂଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଫୋପାଡ଼ୁଥିବାରୁ ଆଜି ପ୍ରଦୂଷିତ ପ୍ରାଚୀ ନଦୀ। ପ୍ରାଚୀ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ଇଏ ରହିଛି, ପରମ୍ପରା ରହିଛି। ପ୍ରାଚୀ ନଦୀର ଉତ୍ତର ପାର୍ଶ୍ୱରେ ତୀର୍ଥ କ୍ଷେତ୍ର ସଂଲଗ୍ନ ଦେବାଦେବୀ, ଶୈବ ଶାକ୍ତ ବୈଷ୍ଣବ, ଏସବୁ ବିଭିନ୍ନ ଧର୍ମର ଯେଉଁ ବିରଳ ସ୍ଥାପତ୍ୟମାନ ଦେଖାଯାଏ, ଏଥିରୁ ପ୍ରତୀୟମାନ ହେଉଛି ଏହାର ସାଂସ୍କୃତିକ ପରମ୍ପରା ହେଉଛି ଅତି ମହାନ ଏବଂ ଅତି ପ୍ରାଚୀନ। ଏବଂ ଏହି ନଦୀ ଏତେ ପବିତ୍ର ଥିଲା, ଏହି ତୀର୍ଥକ୍ଷେତ୍ର ମାନଙ୍କରେ ଲୋକମାନେ ସ୍ନାନ ଲୋକମାନେ ତୀର୍ଥ ସ୍ନାନ କରୁଥିଲେ, ଅସ୍ଥି ବିସର୍ଜନ କରୁଥିଲେ, ପିତୃଶ୍ରାଦ୍ଧ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏ ନଦୀ ଏକ ଅବହେଳିତ ଅବସ୍ଥାରେ ପଡ଼ିଛି ଏବଂ କ୍ରମେ ଏହା ପୋତି ହୋଇ ପଡ଼ିଲାଣି। ଲୋକମାନେ ଏହାର ପବିତ୍ରତା ରକ୍ଷା କରିବା ପାଇଁ ନିଜେ ସଚେଷ୍ଟ ହେବା ଦରକାର ଏବଂ ସରକାରଙ୍କ ତରଫରୁ ମଧ୍ୟ ପ୍ରାଚୀ ଖନନ କରାଯାଇ ଏହାର ଯେ ଚିର ସ୍ରୋତଟା ଯେମିତି ଚିର ପ୍ରବାହିତ ହୋଇପାରିବ ସେ ଦିଗରେ ପଦକ୍ଷେପ ନେଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଆମର ଉତ୍କଳୀୟ ନୌବାଣିଜ୍ୟ, ଉତ୍କଳୀୟ ଐତିହ୍ୟ, ଜଗନ୍ନାଥ ସଂସ୍କୃତି ସହିତ ପ୍ରାଚୀର ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଧାରାବାହିକ ଭାବରେ ଯେଉଁ 12 ବର୍ଷ କି 14 ବର୍ଷରେ ନବକଳେବର ହୁଏ, ସେ ଦାରୁ ଗୁଡ଼ିକ କେବଳ ହିଁ ପ୍ରାଚୀ କୂଳରୁ ଯାଏ। କାହିଁକି ଯାଏ ନା, ପ୍ରାଚୀରେ ଭେଡ଼ା ବାନ୍ଧିକି ଦାରୁକୁ ନେଇକି ସମୁଦ୍ରରେ ପକାଇ ଦିଆଯାଏ ଏବଂ ପୁରୀକି ନେବା ପାଇଁ ସହଜ ହୁଏ। ସେତେବେଳେ ସ୍ଥଳପଥରେ ଯାତାୟାତ ରାସ୍ତା ନଥିଲା, ଜବରଦଖଲ ଘର ଦ୍ୱାରା ଇଟାଭାଟି ସବୁ କରିକି ପ୍ରାଚୀକୁ ଏଇ ମଣିଷ ହିଁ ମାରିଦେଇଛି। ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, ପ୍ରାଚୀ ସୁରକ୍ଷା କମିଟି ଗଠନ କରାଯାଇଛି, ସେମାନେ ଲାଗିଛନ୍ତି। ଯଦି ସରକାର ସହଯୋଗ କରିବେ, ପ୍ରାଚୀ ପୁନଃ ଖନନ ତ ହେଇଥିଲା, କେବଳ ଖନନ କରିଦେଲେ ହେବନି, ସ୍ଥାନେ ସ୍ଥାନେ ଆନିକଟ ସୃଷ୍ଟି କରାହୋଇ ପାଣିକି ରଖାଯିବ ଏବଂ ପୁରୀ କେନାଲ ପାଣିଟାକୁ ଯଦି ପ୍ରାଚୀ ଦେହରେ ପକାଇ ଦିଆଯିବ ତେବେ ପ୍ରାଚୀ ଚିରସ୍ରୋତା ହୋଇଯିବ ଏବଂ ପ୍ରାଚୀରେ ସବୁବେଳେ ଜଳ ରହିବ, ପବିତ୍ରତା ମଧ୍ୟ ରଖା ହେବ। ପ୍ରାଚୀ ମହାନଦୀର ନରାଜଠାରୁ ଦକ୍ଷିଣ ଦିଗରେ ସମତଳ ଭୂମିରେ ପ୍ରବାହିତ ହୋଇ ବଙ୍ଗୋପସାଗରରେ ମିଶିଛି। ଭାରତୀୟ ଇତିହାସରେ ପ୍ରାଚୀ ସଂସ୍କୃତିର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏବେ ବି ପ୍ରାଚୀ କୂଳରେ ଅବସ୍ଥିତ ଅନେକ ମଠ, ମନ୍ଦିର ଓ ସ୍ଥାପତ୍ୟ ପ୍ରାଚୀ ସଭ୍ୟତା ଓ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରେ। ପ୍ରାଚୀ କୂଳରେ ଥିବା ଗୀତା ଗୋବିନ୍ଦର ରଚୟିତା, କବି ଜୟଦେବଙ୍କର ସାଧନାପୀଠ, ଅଷ୍ଟଶମ୍ଭୁ ମନ୍ଦିର, ସୋବେନେଶ୍ୱର ଶିବ ମନ୍ଦିର, ଜଗନ୍ନାଥଙ୍କ ମାମୁଘର ମାଧବ ମନ୍ଦିର, ମା ମଙ୍ଗଳା ମନ୍ଦିର, ଦେଉଳି ମଠ, ବ୍ରଜବାସୀ ମଠ, ମହାପୁରୁଷ ଅନନ୍ତ ଦାସଙ୍କ ମଠ ଏବେ ବି ମୁକସାକ୍ଷୀ ହୋଇ ରହିଛି। ପ୍ରାଚୀ ପୂର୍ବତଟେ ପୟୋନିଧିକଟେ ତୀର୍ଥାସୁ ସ୍ୱର୍ଣ୍ଣମ୍ ବଗାମ୍। ପ୍ରାଚୀର ପୂର୍ବତଟ ଦେଶରେ ସମସ୍ତ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ମାର୍ଗର ମାର୍ଗୀ ଅର୍ ମାର୍ଗଦର୍ଶକମାନେ ଅଦ୍ୟାବଧି ତପସ୍ୟାରତ। ଜଗନ୍ନାଥ ସଂସ୍କୃତି କେ ସାଥ ପ୍ରାଚୀ କେ ସଂସ୍କୃତି ପୁରେ ପୁରା ପୁରା ପରିପୂରକ ସମ୍ପର୍କ, ଅନୁପୂରକ ନେଇ ପରିପୂରକ ସମ୍ପର୍କ। ଏ ନଦୀ ସହିତ ଓଡ଼ିଶାର ନୌବାଣିଜ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲା। ଏଇଟା ବର୍ଷ ସାରା ସୁନାବ୍ୟା ଥିଲା। ସେଇ ସୁଯୋଗରେ ପ୍ରାଚୀ ଉପରେ ବଡ଼ ବଡ଼ ବୋଇତ ସବୁ ଯାତାୟାତ କରୁଥିଲା। ସହରରେ ଯେଉଁଭଳି ଭାବରେ ସବୁ ନାଳ ଥାଏ, ନର୍ଦ୍ଦମା, ପ୍ରାଚୀ ଗୋଟିଏ ନର୍ଦ୍ଦମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା ଐତିହାସିକ ତଥ୍ୟ ଅଛି, ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ଯାହା ମିଳୁଛି, ସେ ପ୍ରାଚୀକୁ ତୁଳନା କଲେ ବର୍ତ୍ତମାନ ଇଏ ଗୋଟିଏ ପ୍ରାଚୀର ଗୋଟିଏ କଙ୍କାଳ କହିଲେ ଚଳିବ। ତେଣୁ ସେଇ ଅବସ୍ଥାକୁ ପ୍ରାଚୀ ଆସିଛି ଏବଂ ଏଥିପାଇଁ ବିଭିନ୍ନ ସମୟରେ ଶାସକ ଗୋଷ୍ଠୀମାନେ ହିଁ ଦାୟୀ। ପ୍ରାଚୀନ ସଭ୍ୟତା ଓ ଜଗନ୍ନାଥ ସଂସ୍କୃତିର ଗୁରୁତ୍ୱ ବହନ କରୁଥିବା ଏହି ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ପ୍ରାଚୀନରୁ ପ୍ରାଚୀ, କୁହାଯାଏ ପ୍ରାଚୀ ହେଉଛି ଗଙ୍ଗାଠାରୁ 100 ବର୍ଷ ବଡ଼। ଏକଦା ଉତ୍କଳୀୟ ନୌବାଣିଜ୍ୟ ଏବଂ ଜଗନ୍ନାଥ ସଂସ୍କୃତିର ଗୁରୁତ୍ୱ ବହନ କରୁଥିବା ପ୍ରାଚୀ ଆଜି ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ। ପ୍ରାଚୀ ଆଜି ଏକ ଆବର୍ଜନାମୟ ନଦୀରେ ପରିଣତ ହୋଇଛି। ତେବେ ଏହାର ରକ୍ଷଣାବେକ୍ଷଣ ଏବଂ ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।